ଓଡ଼ିଆ ବ୍ଲଗର୍ ନାଓଡେଜ୍। ମୁଁ ସକାଳୁ ଶୋଇକରି ଉଠିଲି। ଆଜି ଟିକେ ଉଠୁ ଉଠୁ ଡେରି ହେଇଗଲା କାହିଁକିନା ଶୀତଟା ପ୍ରବଳ ପଡ଼ିଛି ତ। ଖରା ବାହାରେ ବହୁତ ହେଉଛି, ସେଇଥିପାଇଁ ଶୀତ ଘରେ ଭାରି ହେଉଛି। ତ ସିଏ ଯାଇ ସକାଳୁ ସକାଳୁ ସବୁ ପରିବା ନେଇକରି ଆସିଛନ୍ତି। ଇଏ ଦେଖନ୍ତୁ ପରିବା, ବାଇଗଣ ଅଛନ୍ତି, ପିଆଜ ଅଛନ୍ତି। ଏଗୁଡ଼ା ବି ଦେଖନ୍ତୁ, ଆପଣ ବି ଜୀବନରେ କେବେ ଦେଖିନଥିବେ। ଆଉ ଲଙ୍କା ମାରିଚ ଦେଖନ୍ତୁ, ସୋରିଷ ତେଲ ଦେଖନ୍ତୁ। ଆଉ ଆଜି ଟିକେ ସକାଳୁ ଜଲ୍ଦି ଉଠିବାର କାରଣ ହେଉଛି କି ଆମେ ଆଜି ପୁରୀ ଯିବୁ। ମୁଁ ଯିବି, ଜାଙ୍କ ଯିବ, ଆଉ ରଙ୍କ ବି ଯିବ। ଆଉ ଆଉ କ'ଣ, ଏଇ ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ପୁରୀରେ। ଇଏ ଯେଉଁ ହୋଟେଲଟେ ନେଇଛନ୍ତି ଭାରି ବଢ଼ିଆ ହୋଟେଲଟେ ନେଇଛନ୍ତି। ଇଏ ଦେଖ ଆମ ବାଥରୁମ୍, ଇଏ ଦେଖ। ଆଉ ଏଗୁଡ଼ା ବି ଆପଣ ବୋଧେ କେବେ ଆଗରୁ ଦେଖିନଥିବେ। ଏଗୁଡ଼ା ଦେଖନ୍ତୁ। ପୁରୀଟା ବି ବହୁତ ଆଗ ଭଳିଆ ଆଉ ନାହିଁ, ବହୁତ ବଦଳି ଯାଇଛି, ଯେମିତି ମୁଁ ବି ବଦଳି ଯାଇଛି। ଆଉ ଏଇଆକୁ ତ ସବୁ ଦେଖିବା ଆପଣ, ଆଉ କ'ଣ ଦେଖିବେ ଆପଣଙ୍କ ଜୀବନରେ? ଆଉ ଦେଖିକିରି ନିହାଲଟା କ'ଣଟା କରି ପକେଇବେ କି? ଯଦି ଆପଣ ନିହାଲଟା କିଛି କରିପାରୁଥାନ୍ତେ ଏଗୁଡ଼ାକୁ ଆସି କାହିଁ ଦେଖନ୍ତେ?